ମୁଁ ଦ୍ୱିତୀୟ ଉଦାହରଣ ଦେବି, ତାକୁ ବି କୋର୍ଟ କରାଯାଏ, ଲିଙ୍ଗରାଜ ମନ୍ଦିରକୁ ଆମେ ବିରୋଧ କରୁଥିଲୁ। ମୁଁ କହିବି ଲିଙ୍ଗରାଜ ମନ୍ଦିର କ'ଣ, ମୁଁ ଅତୀତରେ କହିଲି, ପ୍ରଥମ ଥର କହୁନି, ଆପଣମାନେ ସବୁଠୁ ମୋଠୁ ଆପଣମାନଙ୍କ ଆଗରେ ମୁଁ ସାକ୍ଷୀ ରଖି ଆପଣଙ୍କୁ ଆଗରୁ ବି କହିଛି, ମୁଁ ଓଡ଼ିଆ ଭାବେ ଗର୍ବିତ। କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ପାଖରେ ମୁଣ୍ଡ ନଇଥିବାର ଆମ ଜାତି, ମୁଁ ମୋ ପୂର୍ବଜଙ୍କୁ ନେଇକି ଏ ଅସ୍ମିତାକୁ ନେଇକି ବଞ୍ଚି ରହିବାର ଲୋକ। ଆପଣ ଲିଙ୍ଗରାଜ ମନ୍ଦିରରେ ଗୋଟେ ଶୁକ ଶାରୀ ଶାରୀ ଦେଉଳ ପାର୍ଶ୍ୱରେ 7th century ଗୋଟେ ଦେବୀ ପ୍ରତିମା ମିଳିଲା, କୁଆଡ଼େ ଗଲା ସେ ଦେବୀ ପ୍ରତିମା, କୁଆଡ଼େ ଗଲା ସେ ଦେବୀ ପ୍ରତିମା? ଏସବୁ ଦେଲେ ଏଏସ୍ଆଇ ପ୍ରଶ୍ନ ଉଠାଇଲା, ଆପଣଙ୍କୁ ନାରାଜ ହେଲା। ଏଏସ୍ଆଇ ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଓଡ଼ିଶାରେ ତ ଗୋଟେ ଅନକନଷ୍ଟିଟ୍ୟୁସନାଲ ଇଲିଗାଲ ସରକାର ଚାଲିଛି, ଗୋଟେ କର୍ତ୍ତେରୀ ଗୋଟେ କକସ ମୁଖ୍ୟମନ୍ତ୍ରୀଙ୍କର କୌଣସି ନା କୌଣସି ବ୍ୟବସ୍ଥାର ଫାଇଦା ନେଇକି ଇଏ ପ୍ରକାର ଅସାମାଜିକ କାମ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।